ରାୟପୁର ନୁ ରିଟର୍ନ କରୁଛୁ, ଏଇନା ସବୁ ଲୋକ ଗାଡ଼ି ନଉଛୁ, ଆମେ ନାଇଁ ଯାଇଥିଲି ହୋ ଭାଇ ଠକୁଛନ୍ ଏଇଟା ହେଲା। ତାପରେ ଧନଞ୍ଜୟ ଅଛି, ସବୁ ଯାଇଥିଲୁ ସହିଥିଲୁ ଆମ ବାବୁ ଏଇଟା ଠକୁଛନ୍। ଧନଞ୍ଜୟ ଅଛି, ତାପରେ ଦାଦା ମାନେ ଅଛନ୍, ଇଆଡ଼େ ଦେ ମନଦା ବସିଛନ୍, ଗୁମସୁରରେ ମନଦା ବସିଛନ୍, ଇଆଡ଼େ ବୁଲବୁଲଟା ବସିଛେ। ହ୍ୟାଲୋ, ଆଜକେ ଆମେ ଫିରୁଛୁ କିଛୁ ଫିରୁଛୁ ବୋ ଜାଣିଲ ତ, କେସି ଗାଁ ପ୍ରୋଗ୍ରାମ ଅଛେ ଆମର ଆଜକେ। ଆଜି ନମସ୍କାର ମୋର ଦର୍ଶକ ବନ୍ଧୁ, ଆରୁ ଅଧିକ ତ କିଛି ନାଇଁ କହେ। ଆମର ଫ୍ରେଣ୍ଡ ମାଷ୍ଟର ପ୍ରଦୀପ ତାଙ୍କର ଚ୍ୟାନେଲକେ ସବସ୍କ୍ରାଇବ କରନ୍, ଚ୍ୟାନେଲକେ ଆକ୍ଟିଭ କରନ୍, ସପୋର୍ଟ କରନ୍। ଆଜି ଆସୁନ୍ ଦେଖ୍ମା, କେସିଙ୍ଗାରେ ପ୍ରୋଗ୍ରାମ ଅଛେ, ବହୁତ ଭଲ ପ୍ରୋଗ୍ରାମ କର୍ମା, ବହୁତ ଏନ୍ଜୟ କର୍ମା, ସବୁ ଲୋକ ଆସନ୍। କେସିଙ୍ଗା କେନ ପ୍ରୋଗ୍ରାମ ଅଛେ? କେସିଙ୍ଗା ବଗାଡ଼ରେ ପ୍ରୋଗ୍ରାମ ଅଛେ, ଆମଟା ବି 4 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବା ପ୍ରୋଗ୍ରାମ। ଆସୁନ୍, ବହୁତ ଏନ୍ଜୟ କର୍ମା, ବହୁତ ମସ୍ତି କର୍ମା। ଆର୍ ତମ ଡିମାଣ୍ଡ କାଣା କାଣା ନୂଆ ନୂଆ ଗୀତ ଅଛେ ବୋଲେ ଇନେ କମେଣ୍ଟ କରିବେ, ଆମେ ବଜାମୁ। ଆମର ଫେରବଲା ଏବଂ ପାଖ ଦୋକାନ କରିବ ହିସାବ କରେ।